ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ଏବଂ ବାଲେଶ୍ୱର ଅବକାରୀ ସ୍କ୍ୱାର୍ଡ ମିଳିତ ଚଢ଼ାଉ କରି 85 ଲିଟର ଦେଶୀ ଓ ପଶ୍ଚିମବଙ୍ଗ ମାର୍କା ବିଦେଶୀ ମଦ ସହ 6 ଜଣଙ୍କୁ ଗିରଫ କରିଥିଲେ। ସୂଚନା ଅନୁସାରେ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଉଦୟଲାଲ ନାୟକ ଓ ଆଇସି ହରପ୍ରସାଦ ରଣା ଜଳେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 85 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ ସହିତ ବିପୁଳ ପରିମାଣର ପଶ୍ଚିମବଙ୍ଗ ମାର୍କା ବିଦେଶୀ ମଦ ଜବତ କରିଥିଲେ। ଗିରଫମାନେ ହେଉଛନ୍ତି ନିତ୍ୟାନନ୍ଦ ମହାପାତ୍ର, ବୁଦ୍ଧିଆ ସିଂ, ଗୋପୀନାଥ ସିଂ, ଷଷ୍ଠି ସିଂ, ନମିତା ପାତ୍ର, ମାନସୀ ମୁର୍ମୁ। ସମସ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାଠାରେ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀ ଏସ୍ପି ଦେବୀ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ବିନିକା ପୋଲିସ ଓ ଏସ୍ଡିପିଓ ସମୀର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ବଡ଼ ହୀରା ବ୍ୟବସାୟ କରୁଥିବା ରାକେଟକୁ ପୋଲିସ ଗିରଫ କରିଥିଲା। ଏକ ଗାଡ଼ି ସହ 4 ଜଣ ବ୍ୟକ୍ତିଙ୍କଠାରୁ 5ଟି ମୋବାଇଲ, 22 ଟିକେଟ ସିରଫ, ଗୋଟେ ବନ୍ଧୁକ, 1 କେଜି ଗଞ୍ଜେଇ, ପ୍ରାୟ 52,000 ଟଙ୍କା ଜବତ କରି କୋର୍ଟ ଚାଲାଣ କରାଯାଇଛି। ତା'ର ଦାୟିତ୍ୱ ରହୁଛି ପୋଲିସର। ଏହି ପରିପ୍ରେକ୍ଷୀରେ ମାନ୍ୟବର ଡିଜି ସାର୍ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାକୁ ଯେ କଡ଼ାକଡ଼ି ଭାବରେ ଗାଡ଼ି ଚେକିଂ କରାଯିବ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟର ଷ୍ଟେଟ୍ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗଞ୍ଜା, ଲିକର, ଆର୍ମ ସମ୍ୟୁନେସନ୍ ଏଗୁଡ଼ାକ ଚେକ୍ କରାଯିବ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଥାନାରେ ଆମେ ଗାଡ଼ି ଚେକିଂ କରୁଛୁ। ଗତକାଲି ବିନିକା ପୋଲିସ ଦ୍ୱାରା ଗାଡ଼ି ଚେକିଂ ଚାଲିଥିଲା। ଅପରାହ୍ନ ପ୍ରାୟ 3:30-4 ସମୟରେ ଖବର ମିଳିଲା ଯେ ଗୋଟେ ଗାଡ଼ିରେ କିଛି ଅନ୍ଲଫୁଲ୍ ଜିନିଷ ଟ୍ରାନ୍ସପୋର୍ଟେସନ୍ ହେଉଛି ବୋଲିକରି ପୋଲିସ ତତ୍ପର ହୋଇଥିଲେ। ପୋଲିସ ପୋଲିସ ସମୟରେ ଗାଡ଼ି ପଠାଇଥିଲେ। ସେ ଗାଡ଼ିଟା ରେଜିଷ୍ଟ୍ରେସନ ନମ୍ବର ଥିଲା OT 27778। ଗାଡ଼ିକୁ ସନ୍ଦେହ କରାଯାଇଥିଲା ଗାଡ଼ି ଭିତରେ ନାର୍କୋଟିକ୍ ଡ୍ରଗ୍ସ ଟ୍ରାନ୍ସପୋର୍ଟେସନ ହେଉଛି ବୋଲିକରି। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଭୂଇଁପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଭୋଦପାଣି ଗ୍ରାମବାସୀ। ସୂଚନା ଅନୁଯାୟୀ ଭୂଇଁପୁର ପଞ୍ଚାୟତର ସରପଞ୍ଚ ସର୍ବଦା ଭୋଦପାଣି ଗ୍ରାମ ପ୍ରତି ଅଣଦେଖା କରିଚାଲିଛନ୍ତି। ନିକଟରେ ଏହି ଗ୍ରାମର 3 ସାହି ବସ୍ତିକୁ ସଂଯୋଗ କରୁଥିବା ରାସ୍ତାରେ ଏକ ଖାଲ ହେବା ଯୋଗୁଁ ଏହାର ମରାମତି ପାଇଁ ଗ୍ରାମବାସୀ ୱାର୍ଡ ମେମ୍ବରଙ୍କ ଜରିଆରେ ଦାବି କରିଥିଲେ। ମାତ୍ର ସରପଞ୍ଚ ଏହାକୁ ଗୁରୁତ୍ୱ ନଦେବା କାରଣରୁ ଗ୍ରାମର ଅନ୍ଧାର ପୋଖରୀ କାର୍ଯ୍ୟରେ ବିଲ ପାଇଁ ଅର୍ଥ ଦାବି କରିବା ପରି କାର୍ଯ୍ୟକୁ ନେଇ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଏହାକୁ ନେଇ ୱାର୍ଡ ମେମ୍ବର ହରିହର ନାୟକଙ୍କ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରୁ ଆରମ୍ଭ କରି ଚମ୍ପୁଆ ବିଡିଓଙ୍କ ଅବଗତି ନିମନ୍ତେ ଜଣାଯାଇଥିଲା। ମାତ୍ର ଏହାର ପ୍ରତିକାର ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ବାଧ୍ୟ ହୋଇ ଗ୍ରାମବାସୀଙ୍କ ସହଯୋଗରେ ମେମ୍ବର କାର୍ଯ୍ୟାଳୟରେ ତାଲା ପକାଇଥିବା ଜଣାପଡ଼ିଛି। ପୁଣି ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ନୀଳା କାମ୍ବେରୁ ପଞ୍ଚାୟତର ପାଡାଲପୁଟ ଗ୍ରାମରେ ଦେଖିବାକୁ ମିଳିଥିଲା ଏହି ଦୁଃଖଦ ଘଟଣା। ପାଡାଲପୁଟ ଗ୍ରାମ ପଦ୍ମା ରୁଙ୍ଗୁଡ଼ାକୁ ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମର ଯୁବକମାନେ ପ୍ରାୟ 7 କିଲୋମିଟର ଭାରରେ ବୋହି ସାରିଆପାଲି ଗ୍ରାମ ନିକଟରେ ପହଞ୍ଚାଇଥିଲେ। ପ୍ରାୟ 1 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ବାରମ୍ବାର ଏହି ଅଞ୍ଚଳରେ ଏପରି ସମସ୍ୟା ଦେଖାଯିବା ସତ୍ତ୍ୱେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। 7 କିଲୋମିଟର ବା ଆଜ୍ଞା, ଆମର ରାସ୍ତା ମାନେ ଗାଡ଼ି ଯାଇପାରୁନି, ବହୁତ ଅସୁବିଧା। ଆଉ ତାପରେ ସକାଳଠୁ ତା'ର ସେ ପଦ୍ମାରୁଙ୍ଗୁଡ଼ାର ପେନ୍ ହେଲା। ତା ପେନ୍ ହେଲାରୁ ଗାଁର ଲୋକ ବି ନଥିଲେ, ଆଉ ପିଲାମାନଙ୍କୁ ଡାକିକିରି ଜେନ୍ସ ବୋଲେ ସେ ଜେନ୍ସ ଲୋକ ତ ନଥିଲେ, ଏଠି ବୋହିକିରି ଆଣି ହେବ ନାହିଁ ନା, ସେଥିପାଇଁ ଆକୁ ତାକୁ ଫୋନ୍ ଫାନ୍ କରିକି ଡାକିଲୁ। ଡାକିଲା ପରେ ତାପରେ ବୋହିକିରି ଆଣିଲୁ, ବହୁତ କଷ୍ଟ। ଆଉ ତ ସମସ୍ତଙ୍କ ପାଖରେ ଆମେ ସମସ୍ତ ମାନେ ସରକାରୀ କର୍ମଚାରୀକୁ ସମସ୍ତଙ୍କୁ ଆମେ ଜଣାଉଛୁ ଯେ ରାସ୍ତା ଆମର ନାହିଁ, ବହୁତ ଅସୁବିଧା ହେଉଛି, ଆମକୁ ରାସ୍ତା ନିହାତି ଦରକାର ବୋଲି ଆମେ କହିଲୁ। ହେଲେ କହିଲା ପରେ ବି ଆମର କଥା କିଏ ଶୁଣିବାକୁ ନାହିଁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ପୋଲିସ କୁଆପଡ଼ା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ 3 ଦେଶୀ ବନ୍ଧୁକ ସହ 2 ଜଣଙ୍କୁ ଗିରଫ କରିଥିଲା। ତେବେ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ କୁଆପଡ଼ା ଗାଁର ଡମ୍ବୁରୁ ରହିତ ଓ ଅନ୍ୟ ଜଣେ ହେଲେ ଭାଲୁସାହି ଗାଁର ଜଗବନ୍ଧୁ ରହିତ। ସେମାନେ ଶିକାର ଉଦ୍ଦେଶ୍ୟରେ ବନ୍ଧୁକ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରି ବନ୍ଧୁକ ଜବତ କରିଥିଲା। ତେବେ ଆଗକୁ ଏଭଳି ରେଡ୍ ଚାଲୁ ରହିବ ବୋଲି ଏସ୍ଡିପିଓ ସୂଚନା ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପୁରୁଣା ବଉଳପାଳ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରଣତୀ ଲେଙ୍କାଙ୍କ ସଭାପତିତ୍ୱରେ ଏବଂ ସରପଞ୍ଚ ରେଖାଲତା ସାହୁ, ଉପାଧ୍ୟକ୍ଷା ସୁଜାତା ରାଉତ, ମହିଷରା ପଞ୍ଚାୟତର ପୂର୍ବତନ ସରପଞ୍ଚ କଲ୍ୟାଣୀ ମହାରଣା ଓ ସବିତା ବେହେରାଙ୍କ ସହଯୋଗରେ 30ରୁ ଉର୍ଦ୍ଧ୍ୱ ବିଜେଡି ମହିଳା ଏକତ୍ରିତ ହୋଇ ଏକ ସଭାର ଆୟୋଜନ କରିଥିଲେ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପଞ୍ଚାୟତର ସମସ୍ତ ଘରେ ଦଳୀୟ ପୋଷ୍ଟର ଲଗାଯିବା ସହ ଲୋକମାନଙ୍କୁ ଶାସକ ଦଳର କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିଲେ।